नमस्कार नुआ सकाळ रे सब चासी भाई भूणी मानको अन्नदातार एक नूतन अध्याय को मु बंदिता स्वागत करूची एबे आसंत जीवा कार्यक्रम को आ जानि लेबा मुख्यांश ओडिक खरीफ धान फसल रे खाद्य सार परिचालन माछ जाळा पोखर रो जत्न धान राज्यर एक मुख्य शस्यजातीय फसल एहा कमे खरीफ रबि और डालुआ ऋतु चाष करुछे तेबे वर्तमान मौसुमी वायु आम राज्य में प्रवेश करिछि प्रवेश करिबा परे केतेक चासी माने तळी घरारे तळी उत्पादन करि सारिछन्ति त आउ केतेक चासी बुणाबुणी कार्य करि सारिलेनि जेउ चासी माने तळी घरा प्रस्तुति करि तळी तांकर प्रयोग 21 रु 28 दिन रहिगलानि ताहा मुख्य जमि रे रोपण करिवे मुख्य जमीरे प्रस्तुति वैज्ञानिक प्रणाली रे चाष कले चाषी माने अधिक अमल पाइबा सहित कम खर्च रे अधिक लाभवान होई परिबे चाषी भाई माने वर्तमान आमर धान रुआ व्यवसाय कम आरंभ हो गेलानी वर्तमान आमे जानिचे जेतु आमर मौसम रे विलंब होईची एवं वर्षा रो भी परिमाण कमी जाईची तेनु आम चाष क्षेत्र रे आमे टिके पछि जाईचे ता उपरे पुणी आमर जेहेतु बर्तमान कोरोना महामारी चली तेणु ताकू मध्य आखि आगे रखी आमको सामाजिक दूरता एवं सोशल मास्क मुहरे मास्क पिंधि से सब कम को प्राधान्य दे कृषि कार्य अग्रगति करार अच्छे तेणु बर्तमान जो सिचुएसन जहाँ रही आम जदि देखा तेल बर्तमान आम राज्य जिलार जो जाजपुर जिले अच्छे से कृषि भितर आम देखा गले खरीफ ऋतु में मुख्यतः आम धान गोटे मुख्य फसल अच्छे तेणु से धान फसल रे विभिन्न प्रकार कार्यक्रम जमी आम मंजी बुणिया आरंभ कर अमल पर्यटन भितर बहुत प्रकार समस्या आम देखुचे कितु बर्तमान समय आसी धान आम रुआ व्यवसाय कम आरंभ कर सारी धान फसल सार परिचालना एक मुख्य उपादान अटे कारण आम जाचे सार प्रयोग करवाई हेल्ले आम प्रथम जमीर स्थिति अवस्थित को बुझार अच्छे आम सब कहे सार प्रयोग करने पूर्व आम मटीर परीक्षा कर नहीं जावा उचित कारण प्रति वर्ष आम जब मटी परीक्षा करुचे मटी में कौ कौ खाद्य सार अभाव रही सेगुड़ी आम सहजे जापारे तेणु आपण मानक समस्त को आम सब सचेतन कराऊे सब मीटिंग हो सचेतनता बार्ता दिखाई जे आपण मैंने समस्ते निज निजर जमीर मटी को परीक्षा कर नहीं दिखाई आपणकर जिले प्रति जिले में कृषि विज्ञान केन्द्र अच्छी सरकार मटी परीक्षागार भी रही जो थे कि आप निजर मटी को लेकिन सेठे परीक्षा करी जापर तेणु आम जिते सार प्रयोग करुचे सब गोटे जिनस मन रखा उचित जे मो मटीर अवस्था कौन अच्छी तेणु आम देखुचे खाद्य सार प्रयोग करुचे आम पाखे विभिन्न प्रकार खाद्य सार रही गच को बचापी हेल्ले तार जीवन काल भितर प्राय 16 प्रकार खाद्य सार ग्रहण करता है से मुख्य खाद्य सार हिसाब से आज जानते आपंकर जब खरीज फसफरस पटासीयम तार मुख्य खाद्य सार तेणु धान चाषर जो आम जिते जमी प्रस्तुति करुचे आम कहे जो समर प्लाई कथ कौचे जो खराटे चाष करवाई जहाँफल कि मटीटा आम सहजे हालका ही जीवो एवं माटी जो आपणकर रोग पोक जो लागे तेमानकर जो पोक जो थाय तार अंडा सुख सब खरार आसी नष्ट हो जातो तेणु से समय जदि आमको माटी कलेक्शन करके आम माटी परीक्षा कर दिया जाए ताहले आमर माटी जो कौ कौ खाद्य सार अभाव रही से अनुसार आम प्रस्तुत करिपरिबा तेणु आम देखा गले आम मुख्य खाद्य सार हिसाब से आम कौचे जबखरिजान फसफरस पटासीयम तेणु आमर जो मीडियम ड्यूरेसन हो सहल किसम हो मध्यम किसम हो कि विलंब किसम जो धान कराऊँ से अनुसार देखापी गले आम विभिन्न प्रकार धानपाई तार जो अनुमोदित खाद्य सार परिमाण रही 80-40-40 अशी 40-40 60-30-30 जोटा सहल किसम रही से अनुसार देखा गले आम देखुचे आमर मुख्यतः जबखरिजान जोटा रोचे बा यूरिया आकार में जो दौचे से प्राय हेक्टर को आपणकर 56 kg यूरिया लगे आउ डीएपी आपणकर प्राय 40 kg लगे एवं पोटासियम आपण जोटा कहे प्राय 28-30 kg लगे तेणु एथर आम कहे क्षय खाद्य सार हिसाब से एनपीके नौचे तेणु समस्त फसफरस जोड़ा रही फसफरस पोटासियम जत सारा जो आम मूल सार आकार व्यवहार कराए
ଆଉ ଯେଉଁ ନାଇଟ୍ରୋଜେନ୍ ଜାତୀୟ ସାର ଯେଉଁଟା ରହିଲା ୟୁରିଆ, ତାକୁ ଆମେ ତିନୋଟି ସ୍ପ୍ଲିଟ୍ରେ ବ୍ୟବହାର କରିବା ଉଚିତ। ପ୍ରଥମତଃ ହେଲା ଆମର 25% ଭାଗ ଯେଉଁଟା ରହିଲା ୟୁରିଆର, ସେଟାକୁ ଆମେ ଦେବା ମୂଳ ସାର ହିସାବରେ 3 ସପ୍ତାହ ପରେ ରହିବାର, ପ୍ରାୟ 18-20 ଦିନ ବା 21 ଦିନ ପରେ ତାର 50% ଦେବା। ଧରନ୍ତୁ ଆପଣଙ୍କର ଯଦି 56 କେଜି ହେଲା, ତାହେଲେ ଆପଣଙ୍କର 14 କେଜି ଦେବେ ମୂଳ ସାରରେ, 28 କେଜି ଦେବେ ଆପଣଙ୍କର କିଲୋ ସାର ହିସାବରେ, ଆଉ ଯେଉଁ ବଳକା 14 କେଜି ରହିଲା ସେଇଟା ଆପଣ ଥୋଡ଼ ସାର ଦେବେ। ଥୋଡ଼ ସାର ସମୟରେ ଯେତେବେଳେ ଆପଣଙ୍କର 18-20 ଦିନ ପୂର୍ବରୁ ସେତେବେଳେ ଆମେ ତାକୁ ଦେଇଦେବା। ଏମିତି ଦେଖାହେଇଛି ଚାଷୀ ଭାଇମାନେ ପଟାସିୟମ୍ ସାରଟାକୁ ମଧ୍ୟ, ଯେଉଁଠି ଟିକେ ଲାଇଟ୍ ଟେକ୍ସଚର୍ ସଏଲ୍ ଅଛି, ମାଟି ଟିକେ ହାଲକା ଅଛି, ସେଇ ଜାଗାରେ ମଧ୍ୟ ପଟାସିୟମ୍କୁ ସେମାନେ 2 ସ୍ପ୍ଲିଟ୍ କରିକି ଦିଅନ୍ତି। ବେଳେବେଳେ ଆମେ ଦେଖିଛୁ ତାକୁ ମୂଳ ସାର ହିସାବରେ ଦିଆଯାଏ କିମ୍ବା ଆପଣଙ୍କର ଥୋଡ଼ ସାର ହିସାବରେ ଦିଆଯାଏ। କାରଣ ଯେଉଁ ସାରର ଯେଉଁ କାମ, ସେ ଯେଉଁ ଖାଦ୍ୟ ସାରର ଯେଉଁ କାମ, ସେଇ ଅନୁସାରେ ଯଦି ଆମେ ତାକୁ ଠିକ୍ ଟାଇମ୍ ଦେବା, ତାହେଲେ ଯାଇକି ଖାଦ୍ୟ ସାରର ଉଚିତ ଲାଭବାନ ଆମେ ପାଇପାରିବା। ଆମେ ପଟାସିୟମ୍, ଯଦି ପଟାସିୟମ୍ର କାମ ହେଉଛି ଆପଣଙ୍କର ଗଛର ରୋଗ ପ୍ରତିଷେଧକ ଶକ୍ତି ବଢ଼େଇବ, ଗଛକୁ ସୁନ୍ଦର କରିବ ଏବଂ ଆପଣଙ୍କର ଶସ୍ୟର ଓଜନ ବଢ଼େଇବ, ଏସବୁ ଜିନିଷ କାମ। ତେଣୁ ଆମେ ଯଦି ମୂଳରୁ ତାକୁ ଦେବା, ତାହେଲେ ଆପଣଙ୍କ ଗଛର ରୋଗ ପ୍ରତିଶକ୍ତି ବଢ଼ିବ। ବହୁତ ଜାଗାରେ ଦେଖିଛୁ ଆମେ ଚାଷୀ ଭାଇମାନେ ଭୁଲି ଯାଆନ୍ତି ପଟାସିୟମ୍ ସାରଟାକୁ ମୂଳରେ ଦେବା ପାଇଁ, ତେଣୁ ସେମାନେ ପ୍ରାୟତଃ ଥୋଡ଼ ସାର ହିସାବରେ ଦିଅନ୍ତି। ଦେଲେ କ'ଣ ଅସୁବିଧା ହେବ, ଆପଣଙ୍କର ଗଛଟା ଅଲରେଡ଼ି ବଢ଼ିଯାଇଥିବ। ତେଣୁ ଆମେ କହୁଛୁ, ସେଥିପାଇଁ କୁହାହେଉଛି ଯେ ଆମର ଜେନେରାଲ ପ୍ରାକ୍ଟିସ୍ ଯେଉଁଟା ଆମେ କହୁଛୁ, ଯେ ସମସ୍ତ ଫସଲ ଜାତୀୟ ସାର ଏବଂ ଆପଣଙ୍କର ପଟାସିୟମ୍ ଜାତୀୟ ସାରକୁ ଆମେ ବିଶେଷ କରି ଧାନ ଫସଲରେ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଏବଂ ଯେହେତୁ ଆପଣ ନାଇଟ୍ରୋଜେନ୍ ସାରଟା ରହିଛି, ନାଇଟ୍ରୋଜେନ୍ ସାରକୁ ଆମେ 3 ସ୍ପ୍ଲିଟ୍ରେ ବ୍ୟବହାର କରିବା ଉଚିତ। ନାଇଟ୍ରୋଜେନ୍ ଆପଣ ଜାଣିଛନ୍ତି ଗଛର ଡାଳପତ୍ର ବଢ଼ିବ। ଆମେ ଦେଖୁଛେ ଆଜିକାଲି ଚାଷୀ ଭାଇମାନଙ୍କର ମନରେ ଗୋଟେ ରହୁଛି, କମ୍ପିଟିସନ୍ ରହୁଛି, ସିଏ 3 ପ୍ୟାକେଟ୍ ସାର ପକାଇଲା, ମୁଁ 4 ପ୍ୟାକେଟ୍ ସାର ପକାଇବି, ଏଭଳିଆ କମ୍ପିଟିସନ୍ ବି ରହୁଛି, ଯାହାଫଳରେ କି ଫସଲ ପାଇଁ ବେଶୀ ହାନିକାରକ। ତେଣୁ ଆମେ ବେଶୀ ଯଦି ୟୁରିଆ ସାରକୁ ପ୍ରୟୋଗ କରିବା, ତାହେଲେ ୟୁରିଆ ସାର ଆପଣ ଜାଣିଛନ୍ତି ମାଟିର ଅବସ୍ଥାକୁ ଖରାପ କରିଦିଏ, ଏବଂ ସେଥିପାଇଁ ଆମେ ତାକୁ 3 ସ୍ପ୍ଲିଟ୍ରେ ବ୍ୟବହାର କରିବା ପାଇଁ ସବୁବେଳେ ଅନୁମୋଦିତ ବା ପରାମର୍ଶ ଦିଆଯାଉଛି। ତେଣୁ ସେହି ହିସାବରେ ଆମକୁ ଯାହା ଆମର ମାଟି ପରୀକ୍ଷା କଲାପରେ ଯେଉଁ ମାଟିରେ ଯାହା ସବୁ ଖାଦ୍ୟସାର ସମ୍ବଳିତ ପୁଷ୍ଟି ଆପଣ ପାଇଥିବେ, ସେ ଅନୁସାରେ ଆପଣଙ୍କର ମାଟିରେ କାହା କ'ଣ ଅଭାବ ଅଛି, ସେ ଅନୁସାରେ ଆପଣଙ୍କୁ ପ୍ରୟୋଗ କରିବା ଅଛି। ଆହୁରି କଥା ମୁଁ କହିଦେଉଛି, ଆମେ ଜାଣି ଚାଷ କରୁଛେ, ସେତେବେଳେ ମଧ୍ୟ ଆମକୁ କୁହାହେଉଛି ଯେ 5 ଟନ୍ ପ୍ରାୟ ଗୋଟେ ହେକ୍ଟରକୁ ବା 2 ଟନ୍ ଗୋଟେ ଏକରକୁ ସଡ଼ା ଗୋବର ଖତ ପ୍ରୟୋଗ କରିବା ଉଚିତ। କିନ୍ତୁ ଆଜିକାଲି ତ ଆମେ ସଡ଼ା ଗୋବର ଖତ ମିଳୁନାହିଁ, ତେଣୁ ଆମ ପାଖରେ ଯେତିକି ଖତ ଆଭେଲେବୁଲ୍ ଅଛି ତାକୁ ଯଦି ଆମେ ଖରାଟି ଚାଷ ସମୟରେ ମାଟିରେ ମିଶାଇଦେବା, ତାହେଲେ ଆମେ ଯେତେବେଳେ ହଳ କରୁଛେ ମାଟିଟା ବହୁତ ହାଲକା ହେଇଯିବ ଏବଂ ସବୁ ଜିନିଷ ସହଜରେ ହେଇପାରିବ। ଆଉ ଗୋଟେ ବି ଆଜିକାଲି ଆମେ ଦେଖୁଛେ ଅଣୁସାରର ପ୍ରୟୋଗ ବି କରାଯାଉଛି। ଅଣୁସାର ପ୍ରୟୋଗ କରିବା ଫଳରେ କ'ଣ ହେଉଛି ନା, ଅଣୁସାର ବହୁତ ଛୋଟ ମାତ୍ରାରେ ଦିଆଯାଏ, ବହୁତ କମ୍ ସଂଖ୍ୟାରେ ଦିଆଯାଏ, କିନ୍ତୁ ତା'ର କାମ ବହୁତ ବଡ଼ ଆକାରରେ କରେ। ତେଣୁ ଆମେ ଧାନରେ ମଧ୍ୟ ଚାହିଁଲେ ଆମେ ଜିଙ୍କ ଅଣୁସାର ବ୍ୟବହାର କରିପାରିବା, ଯେଉଁଟାକି ଆପଣଙ୍କର ଜିଙ୍କ ହିସାବରେ ଯଦି ଦେବେ, ପ୍ରାୟ 4-10 କେଜି ଏକରକୁ ଆପଣ ଦେଇପାରିବେ ମାଟିର ଅବସ୍ଥା ଅନୁସାରେ। ଏବଂ ଆପଣଙ୍କର ଯଦି ମାଟିରେ ଅଣୁସାରର ଅଭାବ ରହିଛି, ସେ ସମ୍ବନ୍ଧିକ ସମ୍ବଳିତ ତଥ୍ୟ ମଧ୍ୟ ଆପଣଙ୍କର ସେଇ ଆପଣଙ୍କର ମୃତ୍ତିକା ପରୀକ୍ଷା ଯେଉଁ କାର୍ଡ଼ଟା ମିଳିଥିବ ସେଥିରେ ଲେଖାଯାଇଥିବ, ଏବଂ ସେଇ ଲେଖାକୁ ଦେଖା କରି ଆପଣଙ୍କର ମାଟିରେ ଯଦି ଅଣୁସାର ଅଭାବ ଅଛି, ତାହେଲେ ମଧ୍ୟ ଆପଣ ପ୍ରୟୋଗ କରିପାରିବେ, ଯାହାଫଳରେ କି ଏଇ ଅଣୁସାର ପ୍ରୟୋଗ କରିବା ଫଳରେ ଆପଣଙ୍କର ପିଲ ଭଲ ଆସିବ। ଜିଙ୍କ ଅଣୁସାର ପ୍ରୟୋଗ କଲେ ଗଛର ହାଇଟ୍ ଭଲ ହେବ, ସୁନ୍ଦର ଦେଖାଯିବ। ଯେଉଁଠି ଜିଙ୍କ ପକାଇଥିବେ ଏବଂ ଯେଉଁଠି ଜିଙ୍କ ପକାଇନି, ଆପଣ ଦେଖିଲେ ଜାଣିପାରିବେ ଆପଣଙ୍କର ନିଶ୍ଚୟ କିଛି ଡିଫରେନ୍ସ ଆପଣ ପାଇପାରିବେ। ତେଣୁ ଏହିସବୁ ଯେଉଁ ବୈଜ୍ଞାନିକ ସମ୍ବଳିତ ତଥ୍ୟ ରହିଛି ଚାଷ ପ୍ରୟୋଗ ଚାଷ କ୍ଷେତ୍ରରେ ବା ଆପଣଙ୍କର ସାର ପ୍ରୟୋଗ ପରିଚାଳନା କ୍ଷେତ୍ରରେ, ସେସବୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମ ଧାନ ଫସଲରେ ଯେଉଁ ଅମଳ କମିବାରେ ଲାଗିଛି ତାହା ମଧ୍ୟ ଠିକ୍ ଭାବରେ ପରିଚାଳିତ ହୋଇପାରିବ ଏବଂ ଅମଳ ମଧ୍ୟ ବୃଦ୍ଧି ହୋଇପାରିବ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ମାଛ ଜାଆଁଳା ପୋଖରୀର ଯତ୍ନ, ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁ ମାଛ ଚାଷ ଆମେ କରାଯାଉଛି, ଏଇଟା ସାଧାରଣତଃ ଜାଆଁଳ ପାଳନଠାରୁ ମାଛ ଚାଷ ପର୍ଯ୍ୟନ୍ତ 3 ପୋଖରୀରେ କରାଯାଏ। ଗୋଟେ ହେଉଛି ନର୍ସରୀ ପୋଖରୀ, ଯେଉଁଥିରେ କି ଆମେ ଛୋଟ ଜାଆଁଳ ବା ସ୍ପଞ୍ଜ ଛାଡ଼ିକିରି, ଗୁଣ୍ଡ ଜାଆଁଳ ଛାଡ଼ିକି ତାକୁ ଆମେ ଫ୍ରାଏ ବା ଧାନି ଜାଆଁଳ ଉତ୍ପାଦନ କରିଥାଉ। ଏହି ନର୍ସରୀ ପୋଖରୀର ଆକାର ସାଧାରଣତଃ 0.01 ରୁ 0.1 ହେକ୍ଟର ମଧ୍ୟରେ ହେଇଥିବା ଦରକାର, ଆଉ ତା'ର ଗଭୀରତା 1 ମିଟର ହେଇଥିବା ଆବଶ୍ୟକ। ଏଇ ଯେଉଁ ତା'ର ପିରିୟଡ଼ ଯେଉଁଗୁଡ଼ାକ ସ୍ପଞ୍ଜରୁ ଫ୍ରାଏ ପର୍ଯ୍ୟନ୍ତ, ଏଇଟା 15 ଦିନର ଚାଷ ଅବଧି। ସେହିପରି ଦ୍ୱିତୀୟରେ ହେଉଛି ଅଭିପାଳନ ପୋଖରୀ ବା ରିୟରିଂ ପଣ୍ଡ,
तार आकार साधारणतः 0.1 to 0.4 hectare मध्य होता आवश्यक आर गभीरता 1 meter to 1.5 meter पर्यंत होता है। तो ये रियरिंग पोखरी अभिपालन पोखरी आम फ्राए बा धानी जाँल रु फिंगरलिंग्स अंगुलिका जाँल उत्पादन करार कि चाष अवधि 2 to 2.5 months। तृतीय हूँ आमर जोटाक स्टकिंग पंड बा मुख्य पोखरी जो थे कि आम फिंगरलिंग्स स्टक् कर छाड़ी आम बड़ माछ उत्पादन करता है जोटा कि बिक्री योग्य होता है। तार आकार साधारणतः 0.4 to 1 hectare मध्य होता भल आर गभीरता सेमती 1.5 to 2 meter मध्य होता आवश्यक आटार चाष अवधि 8 to 10 months। तो यही तीन प्रकार पोखरी आम जाँल उत्पादन ठार आरंभ करी माछ चाष कर जदि चाषी भाई मान पाखे यही तीनो प्रकार पोखरी उपयोग करें विशेष लाभवान हो पारे। तो ये जो नर्सरी पोखरी कथा मुझे नर्सरी पोखरी को प्रस्तुत करवा प्रथम दरकार कहीं नर्सरी पोखरी विशेष ध्यान देवा पड़ो जेहेतु आम छोट जाँल स्पन छाड़े से विशेष ध्यान देकर नर्सरी पोखरी प्रस्तुत करके जाँल चाष करवा दरकार। तो कहली नर्सरी पोखरी छोट अगभीर हवा दरकार जार कि कहली गभीरता 1 meter मध्य रहा दरकार आउ ये नर्सरी पोखरी की साधारणतः खरा दिन सुखाई दि जाए साधारणतः सुखी जाए जदि न सुखा जाए सुखाइबा पड़े एवं नर्सरी पोखरी जदि न सुखी पारे आम जदि ए किसी अबांछित पोक जोक कि अदरकारी माछ रहा आम मार दरकार से आम यूरिया हेक्टर पिछा 100 kg और ब्लीचिंग पाउडर 250 kg पकईकर सब पोक जोक इत्यादि अदरकारी माछ को मारिदे दरकार। तो यहाँ हैलापर तापर आम साधारणतः पापी वर्षा उपर निर्भर करदी वर्षा द्वारा पा हो भल कथा नचे जदि कि बाह्य सोर्स अच्छी जमीक केनाल कि आउ किसी जदि बाह्य सोर्स अच्छी ताकूम पाइप मध्यम जाली देकर से पा कि पूरे पार पोखर भितर ताकूम व्यवहार कर नर्सरी पोखरी। तो ये गोटे जिनस देखा दरकार जो बाहर पा पूरे पूरला बेल जाली दवाटा नि दरकार ना अन्न्य पोक जोक पशि जापारती। तो एपरी पा होगापर आमको पा परीक्षा करवा निहाती दरकार पानी अम्लत क्षारत पीएच परीक्षा कर आवश्यक अनुसार चून पकईवाक पड़ता है। तो पानीर जदि अम्लत रही 6 to 6.5 to 6.5 जदि रही आम एकर प्रति प्राय 400 kg चून पक पड़े जदि 6.6 to 7.5 भितर रही आमको 200 kg चून आदि 7.5 to 7.5 भर रही आमको प्राय 80 kg एकर प्रति चून पकवाक पड़ता है। चून पकवा द्वारा कहली आपणकर पानीर अम्ल अंश कम आनीटा परिष्कार हे आनी परजीवी गुड़ चूनटा मारे साय तेणु मछचाष जाँल चाष चूनटा निहाती आवश्यक। तो चून पकला पोखरी सफा होगलामें जाँल छाड़िया पूर्व स्पन छाड़िया पूर्व प्लांकटन प्रस्तुत करवा दरकार से आम रासायनिक सार और जैविक सार हिसाब से कंचा गोबर पकई थाउ। तो कंचा गोबर आम प्राय हेक्टर पिछा 2000 to 2500 kg पकईवाक पड़ता है जहाँफल कि जू प्लांकटन जोटाक क्लाडोसरा मैना डाफनिया विभिन्न प्रकार जू प्लांकटन जहाँकि जाँल मानक अति प्रिय खाद्य से सृष्टि होती। तो ये गोटे जिनस मन रखा दरकार गोबर पकईवापर पाने विभिन्न प्रकार कीट पतंग जमी नटनेक्टा आउ विभिन्न प्रकार लार्भा कंकी लार्भा इत्यादि सृष्टि होता। तो से गुड़ाक स्पन क्षतिकारक तेणु गोबर पकईवापर ये जो कीट पतंग मारियापी आमको तेल आउ साबुन प्रयोग कर विधि रही है जमीक आम 20 kg साबुन सहित 60 liter तेल मिसेक प्रयोग कले ए समस्त पोक जोक मरी जाती आउ एगुड़ाक आम जाल द्वारा बाहर कर। तो यहपर भाव प्रस्तुत होगापर प्लांकटन होगापर आम देखा दरकार 50 liter पानी जमी 2 ml प्लांकटन रहा दरकार होगापर बर्तमान पोखरी प्रस्तुत होगापर आम स्पन गुंड जाँल छाड़ापी व्यवस्था करवा दरकार। तो ये गुंड जाँल आम रोही भाकुर मिर्का ये गुंड जाँल को आम गोटे पोखर छाड़ पार एका सांगे किंवा आम चाहिए अलग अलग रोही भाकुर मिर्का अलग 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 पोखरी में छाड़ पार। तो ये जो गुंड जाँल आम हेक्टर पिछा ये मन रखा दरकार हेक्टर पिछा आम 50 lakh गुंड जाँल छाड़ा दरकार। तो ये जो गुंड जाँल को गुंड जाँल आम कौन हाचेरी रू अक्सीजेन पैक कर सका समय आने दरकार आने पोखरी में किसी समय भसैवा दरकार जमीक आक्लीमेटाइज हे तापर आम धीरे धीरे मुणा खोली से स्पन को भितर छाड़ दरकार। तो एमती छाड़ जाँल छाड़ा पर ठार् आमको प्रतिदिन खाद्यपाई व्यवस्था करा दरकार। तो छोट जाँल से जो गुंड खाद्य जमीक बादाम पिड़िया धान गुंड धान गुंड को मिसेक आम गुंड खाद्य दवा पड़ो। तो तार डोज जोटाक खाद्य देवार परिमाण प्रति 1 lakh जाँल आम प्रथम 5 दिन पर्यंत 100 g दवा दरकार तापर 6 दिन रु 10 दिन पर्यंत 200 g एवं 10 दिन रु 15 दिन पर्यंत 300 g
गुंड खाद्य बादाम पिड़िया कांडिया गुंडा मिसेकि दबा दरकार। आउ जो ये खाद्य को आम दुईट अनुपात सकाले आउ संध्यारे दुई थर दबा निहाती दरकार। तो यही हिसाब से आम खाद्य परिचालना करिबा दरकार। आउ खाद्य सहित आमको देखा पड़ो जमी कि प्लांकटन पोखरी भितर ये जो 15 दिन चाष अवधि मध्य प्लांकटन जमी बजाय रहे सब बड़े से दृष्टि देवा दरकार। से आम विभिन्न पर्याय रासायनिक सार आ खत प्रयोग करवा दरकार। आ प्लांकटन नेट साइज़ आम देखा दरकार 50 लिटर पानी जमी 2 ml प्लांकटनटा निहाती रहा दरकार। कहीं प्लांकटनटा खाद्य सहित नेचुरल फूड हिसाब से निहाती पोखरी रहा दरकार। तो यही हिसाब से आम खाद्य परिचालना कले 15 दिन चाष अवधि मध्य जो स्पन छाड़ा से पाखापाखि 21-25 mm पर्यंत फ्राए रे परिणत होता है। ये फ्राए को आम डायरेक्ट बिक्री कर नचे आम रिअरिंग जो अभिपालन पोखरी कहली से छाड़पर। तो ये फ्राए को आम अमल करने पूर्व आम जो फ्राए ड्रैगनेट साहय अमल करी हापा मध्य 2 घंटा रखा दरकार। 2 घंटा रखला ऑक्सीजन पैक कर बिक्री करवा दरकार। नचे पूर्व प्रस्तुत हो रही अभिपालन पोखरी से ये फ्राए को लेकिन छाड़ा दरकार जोटी आम फ्राए रु फिंगर लिंग्स अंगुलिका जाँल उत्पादन करंगुलिका जाँल को बिक्री करवा निजर जदि स्टकिंग पोखरी अच्छे से आम छाड़पर। तो यही प्रकार उपाय आम जब जाँलू गुंड जाँलू मछ पर्यटन सब जिन आम विभिन्न पोखरी में आम निश्चित रूप अधिक लाभवान हो पारा। आउ गोटे जिनस यो नर्सरी पोखरी कथ कहली स्पन गुंड जाँल रु आम जो अंगुलिका जाँल उत्पादन करे तार सर्वाइवल रेट प्राय 60-70% आम मन करूँ लक्षे जाँल छाड़े तो 70,000 अति कम्रे 60,000 प्राय पाई। तो यही उपाय चाष कले निश्चित रूप माछ चाषु अधिका लाभवान हो पारा। एबे गोटे छोटिया विरतिर समय विरति परे रही वैज्ञानिक पद्धति कांकड़ चाष विरति परे आपणको पुणि थरे स्वागत। आम राज्य विभिन्न बण जंगल रे कांकड़ मिलिथाय। आजकल चाष को विभिन्न स्थान रे करागलाणी। वर्षा एवं खरा दिने कांकड़ चाहिदा अधिक रहिथाय। या फळकु तरकारी हिसाब रे व्यवहार करा जाय। यह उष्म एवं आद्र जलवायु रे भल होइथाय। अत्यधिक थंडा पड़िले गछ मरि जाय। जदि कांकड़ चाष को वैज्ञानिक पद्धति रे चाष करंती ताहाले चासी भल अमल पाई परिबे। तेबे कांकड़ चाष किपरि वैज्ञानिक पद्धति रे करा जाय परिबो से नै आसंत जानिबा। साधारणतः चाषी मैंने निहाती भाव जो कांकड़ जो फल जो परिवाटी रही है से नाँटी निहाती भाव शुणी थे कारण आपणकर से जो कांकड़ होची एटा होची आमर गोटे बणुआ फसलटी जोटा कि बणरे उपलब्ध होता है। मैं साधारणतः जो बणरे जो कांकड़ गुड़िक होची साधारण देसी कांकड़ होता है छोट छोट गुली कांकड़ होता है। किंतु आमर एबे जो कांकड़ बाहर सेटा होची हाइब्रिड कांकड़ एवं जोटा कि तार स्वाद जोटा मिठाजुक्त होता है। एवं ये जो कांकड़ परिवाटी साधारणतः प्रोटीन ने पूरा भरपूर एवं एथरे आपणकर खाद्य सर कक बहुत परिमाण रही अछि। मृतिका हिसाब से साधारणतः दोरसा निगिड़ा माटी हवा दरकार जो थे कि माटी अम्लता 6-7 भितर रहउथिबो। तापरे तापमात्रा साधारणतः ए जो सीजन आपणकर चर्चि सेतरा 20-30 degrees Celsius भितर तापमात्रा रहिबा दरकार। एटा होछि आपणकर प्रकृष्ट समय जोटा कि एटा हमर ठीक जलवायु रहिछि बा ठीक तापमात्रा रहउछि जोटा कि एटा कांकड़ फसल पई उपयुक्त समय। किसम होरिक भितर हमर साधारणतः दुईटी प्रकार कांकड़ रही अछि। गोटे होछि आसामी कांकड़ आउटे होची आमर देसी कांकड़। आसामी कांकड़ भितर आमर साधारण दुईटी किसम रही अच्छी गोटे होची कोयंबाटूर 1 गोटे अच्छी आउटे होची कोयंबाटूर 2। ए दुईटी वैरायटी आमर आज पर्यंत आसामी कांकड़ बाहर बट देसी कांकड़ रे आमर कोनोसी किसम बाहर। अब जो आसामी कांकड़ जो रहउची सेटा होची तार जो लंबटी बा जो साइज रहउची साधारण 15-20 cm होइथाय जोटा कि आपण देखिए कि बजार जो बड़ कांकड़ अवेलेबल होउची एवं सेथरे आमर कंटा मोटे नथाय एवं सेटा आपणकर मांसल युक्त होइथाय एवं खायक मध्ये खूब मीठा। आउ जो रहउची आपणकर देसी कांकड़ से साधारणतः लंबा बा साइज जो रही साधारणतः 5 cm पर्यंत होता है एवं से देखिए कि कंटा रही है एवं से जो कांकड़ देखा पूरा आपणकर सबुज बर्णर एवं ताकु खाइले से आपणकर बड़ कांकड़ अपेक्षा टी अधिक सुस्वादुक्त होता है। साधारणतः जेहेतु आपत एकर पिछा चाष करमर एकर हिसाब 2000 आपणकर जो कंद से आपणकर दरकार होता है। आप जो कंद को जो सिलेक्शन करेंगे जेहेतु कांकड़ गछ साधारणतः माई आज जो अंडीरा जो कंद
କନ୍ଦ ରହିଛି ସେଇଟା ସାଧାରଣତଃ ଅଲଗା ଅଲଗା ହୋଇକି ରହିଥାଏ, ସେଥିପାଇଁ ମାଈ ଆଉ ଅଣ୍ଡିର କନ୍ଦକୁ ସମାନ ପରିମାଣରେ ହିଁ ଆପଣ ତାକୁ ଚଏସ୍ କରିବେ। ଯେଉଁ ଆପଣଙ୍କର ଆସାମୀ କିସମ ରହିଛି ବା ଆପଣଙ୍କର ଯେଉଁ ବଡ଼ କାଙ୍କଡ଼ ଆମେ ଯେଉଁଟା କହୁଛୁ, ସେ ବଡ଼ କାଙ୍କଡ଼ ପାଇଁ ସାଧାରଣତଃ ଆମର ଯେଉଁ ସେଇଟା ଯେଉଁ କନ୍ଦ ଯେଉଁ ସିଲେକ୍ସନ୍ କରିବେ ସେଇଟା ସାଧାରଣତଃ 150 ଗ୍ରାମ ହେବା ଦରକାର, ଏବଂ ଆପଣଙ୍କର ଯେଉଁ ଦେଶୀ କାଙ୍କଡ଼ ପାଇଁ ଆପଣ ଯେଉଁ କନ୍ଦଟି ସିଲେକ୍ସନ୍ କରିବେ ସେଇଟା ସାଧାରଣତଃ 120 ଗ୍ରାମ ହେବା ଦରକାର। ଆପଣ ଯେଉଁ କନ୍ଦ ଯେଉଁ ସିଲେକ୍ସନ୍ କରୁଛନ୍ତି ସେ କନ୍ଦରେ ସାଧାରଣତଃ 2-3 ଆଖି ନିହାତି ଭାବରେ ରହିବା ଦରକାର, ଏବଂ ଆପଣ କନ୍ଦକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ତାକୁ ସବୁବେଳେ ବିଶୋଧନ ନିହାତି ଭାବରେ କରନ୍ତୁ, ଏବଂ ଆପଣଙ୍କର ଯେଉଁ ରହୁଛି ବିଶୋଧନ କରିବା ପାଇଁ ଯେଉଁ ସବୁ ରହିଛି ଆମର ଔଷଧ ଗୁଡ଼ିକ ସେଇଟା ସାଧାରଣତଃ କାର୍ବେଣ୍ଡାଜିମ୍ ହେଉ ବା ବାଭିଷ୍ଟିନ୍ ଗୁଣ୍ଡ ତାକୁ 2 ଗ୍ରାମ ଗୋଟେ ପାଣିରେ ମିଶାଇକିନା ଗୋଟେ ମିଶ୍ରଣ ପ୍ରସ୍ତୁତ କରନ୍ତୁ, ଏବଂ ସେ ଯେଉଁ କନ୍ଦ ରହିଛି ସେ କନ୍ଦକୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇକି ରଖନ୍ତୁ, ଏବଂ କନ୍ଦରୁ ଆପଣ ଶୀଘ୍ର ଚାରା ବାହାର କରିବା ପାଇଁ ଆମର ଯେଉଁ ରୁଟେକ୍ସ ଯେଉଁଟାକି ଆମେ ରୁଟ୍ ଫର୍ମେସନ୍ ପାଇଁ ହେଲ୍ପ କରିଥାଏ ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତ 10 ମିନିଟ୍ ଆପଣ ସେଇଟାକୁ ବୁଡ଼ାଇ ସାରିଲା ପରେ ତାକୁ ଗୋଟେ ଛାଇ ଜାଗାରେ ଶୁକେଇ ଦେବେ ଭଲ କରି, ଏବଂ ତାପରେ ସେ ଯେଉଁ ବିଶୋଧିତ ହୋଇଥିବା କନ୍ଦକୁ ନେଇକିନା ଲଗାନ୍ତୁ। ଏଇଟା ହେଉଛି ଲଗାଇବାର ପ୍ରକୃଷ୍ଟ ସମୟ। ତ ଆପଣ ନିହାତି ଭାବରେ 15 ଦିନ ପୂର୍ବରୁ ଯେଉଁ ଆମର ଖରାଟିଆ ଚାଷ ହେଉଛି ସେଇଟା ନିହାତି ଭାବରେ କରିଥିବେ, ଏବଂ ଆମର ଏକର ପିଛା ସାଧାରଣତଃ କମ୍ପୋଷ୍ଟ 10-15 ଟନ୍ ସେଇଟା ଆମର ବ୍ୟବହାର ହୋଇଥାଏ। କାଙ୍କଡ଼ ଆପଣଙ୍କର ମଳା କରିକି ଯେହେତୁ ଲଗାଉଛନ୍ତି ଏଇଟା ସାଧାରଣତଃ ଆମେ ଯେଉଁ ଖତ ଯେଉଁ ଦେବା ତାକୁ ସାଧାରଣତଃ ଆମେ ଗୋଟେ ମଳା ପିଛା ହିଁ ଦେବା। ଆପଣଙ୍କର ଯେଉଁ ମଳାଟି ଆପଣ ଯେଉଁ ତିଆରି କରୁଛନ୍ତି ସେଇଟା ସାଧାରଣତଃ ଆପଣଙ୍କର 45 ସେଣ୍ଟିମିଟର ଇଏର ଗଭୀର ହେବା ଦରକାର। ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 2 ମିଟର ରଖିବା, ଗଛକୁ ଗଛ ମଧ୍ୟ 2 ମିଟର ରଖିବା, କାରଣ ବର୍ଷା ଦିନେ ଆପଣଙ୍କୁ ଚଲାଚୁଲି କରିବାକୁ ସୁବିଧା ହେବ, ଏବଂ ଆପଣ ଠିକ୍ ଭାବରେ ଦେଖିପାରିବେ କି ଆପଣଙ୍କର ସେଠି କିଛି କାଙ୍କଡ଼କୁ ରୋଗ ପୋକ କ୍ଷତିଗ୍ରସ୍ତ ହେଇଛି କି କ'ଣ ହେଇଛି। ମଳା କରିକିନା ଯେଉଁ ଲଗାଉଛନ୍ତି ସେ ଯେଉଁ ମଳାରେ ଯଦି ଆପଣ 10ଟି ମାଇଗଛ ଲଗାଉଛନ୍ତି ତାହେଲେ ସେ 10ଟି ମାଇଗଛ ଭିତରେ ଗୋଟେ ଅଣ୍ଡିରା ଗଛ ଲଗାଇବେ, ଯାହାଦ୍ୱାରା କି ତାଙ୍କର ପ୍ରଡକ୍ସନ୍ ମଧ୍ୟ ଠିକ୍ ଭାବରେ ହୋଇପାରିବ। ମଳା କରିକି ଯେଉଁ ଲଗାଉଛନ୍ତି ସେ ମଳା ପିଛା ଆପଣ ଦେବେ ଆମର 150 ଗ୍ରାମ ଯବକ୍ଷାରଜାନ, 150 ଗ୍ରାମ ଫସ୍ଫରସ୍, ଏବଂ 150 ଗ୍ରାମ ପଟାସ୍, ପ୍ଲସ୍ ତାକୁ ସେଥିରେ ଦେବେ ଆମର ରହୁଛି 75 ଗ୍ରାମ ବା 75 ଗ୍ରାମ ଯେଉଁ ରହୁଛି ଆପଣଙ୍କର ନିମ୍ବ ପିଡ଼ିଆ, ପ୍ଲସ୍ ଆପଣଙ୍କର 10 ଗ୍ରାମ ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ସେଥିରେ ସେ ଯେଉଁ ଗାତ ଯେଉଁ କରିଛନ୍ତି ତାକୁ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଯେଉଁ ବିଶୋଧିତ କରିକି ଯେଉଁ ରଖିଥିଲେ ସେ ଯେଉଁ କନ୍ଦକୁ ତାକୁ ଆପଣ ଲଗାଇଦେବେ। ସାଧାରଣତଃ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି ଯଦି କନ୍ଦରେ ଯଦି ପାଣି ଜମିଯାଉଛି ତାହେଲେ ସେଇଟା ସାଧାରଣତଃ ତା'ର କନ୍ଦଟି ପଚିଯାଇଥାଏ। ତ ଆପଣ ଯେଉଁ ଜାଗାଟି ଯେଉଁ ଚଏସ୍ କରିଛନ୍ତି ସେଇଟା ସାଧାରଣତଃ ସବୁବେଳେ ନିଗିଡ଼ିଆ ଜାଗା ହିଁ ଚଏସ୍ କରିବେ, ଯେଉଁଠିକି ଆପଣଙ୍କର ପାଣି ଜମିର ଜମୁନଥିବ ଏବଂ ପାଣି ମଧ୍ୟ ଜଳ ମଧ୍ୟ ଭଲରେ ନିଷ୍କାସିତ ହୋଇପାରୁଥିବ। ସାଧାରଣତଃ ଆପଣଙ୍କର କାଙ୍କଡ଼ରେ ଯେହେତୁ ଅଣ୍ଡିରା ଫୁଲର ପରିମାଣ ବହୁତ ପରିମାଣ ଦେଖାଯାଇଥାଏ, ତ ଅଣ୍ଡିରା ଫୁଲର ପରିମାଣକୁ କମାଇବା ପାଇଁ ଆମେ ସାଧାରଣତଃ GA3 ହେଉ ନହେଲେ ଇଥିଓପାନ ହେଉ ତାକୁ ଆମେ 50-100 ମିଲିଗ୍ରାମ ତାକୁ ଗୋଟେ ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବା, ଯାହାଦ୍ୱାରା କି ଆପଣଙ୍କର ଅଣ୍ଡିରା ଫୁଲର ପରିମାଣ ବହୁତ ଭାବରେ ବଢ଼ିବନି, ଏବଂ ମାଇ ଫୁଲର ପରିମାଣ ମଧ୍ୟ ଆପଣଙ୍କର ଠିକ୍ ଭାବରେ ରହିବ, ଯାହାଦ୍ୱାରା କି ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବ। ଆସିବା ଆମର ସାଧାରଣତଃ ବର୍ଷା ଦିନେ କାଙ୍କଡ଼ ଗଛରେ ବହୁତ ପରିମାଣର ରୋଗ ପୋକ ଦେଖାଯାଇଥାଏ, ଯେମିତିକି ପୋକ ଭିତରେ ଆପଣଙ୍କର ଯେଉଁ ନାଲି କଖାରୁ ପୋକ ଯେଉଁ ଅଟାକ କରେ ସେ ନାଲି କଖାରୁ ପୋକ ଏଇଟା ଦେଖାଯାଇଥାଏ, ଏହା ଛଡ଼ା ପତ୍ରକଟା ମଧ୍ୟ ପୋକ ମଧ୍ୟ ଦେଖାଯାଇଥାଏ। ତ ଏହିସବୁ ପତ୍ରକଟା ପୋକ ହେଉ ବା ନାଲି କଖାରୁ ପୋକ ହେଉ ଏହିସବୁ ପୋକ ଦାଉରୁ ରକ୍ଷା କରିବା ପାଇଁ ଆପଣ ଗଛରେ ଆପ୍ଲାଏ କରିପାରିବେ ଟ୍ରାଇଆଜୋଫସ୍ 1 ml ଗୋଟେ ଲିଟର ପାଣି, ପ୍ଲସ୍ ଆପଣଙ୍କର ଯେଉଁ ନିମ୍ବ ତେଲ ରହିଛି ତାକୁ ଆପଣ 5 ml ଗୋଟେ ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଆମର ପାଉଁଶିଆ ରୋଗ ଏକ ମୁଖ୍ୟ ସମସ୍ୟା କାଙ୍କଡ଼ ଫସଲରେ, ତ ପାଉଁଶିଆ ରୋଗ ରକ୍ଷା ପାଇବା ପାଇଁ ଆପଣ 1 ଟେବୁଲ୍ ସଲ୍ଫର୍ ହେଉ ବା ସଲ୍ଫେଟ୍ ହେଉ ତାକୁ 3 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ସାଧାରଣତଃ ଆମର କାଙ୍କଡ଼ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି ରଞ୍ଜା ପଦ୍ଧତି ନିହାତି ଭାବରେ ଅବଲମ୍ବନ କରନ୍ତୁ, କାରଣ ଆଗରୁ ପୁରାତନ କାଳରେ ଚାଷୀମାନେ କ'ଣ କରୁଥିଲେ ନା ତାକୁ ମାଟି ଉପରେ ମଡ଼େଇକି କରୁଥିଲେ, ତ ମାଟି ଉପରେ ମଡ଼େଇବା ଦ୍ୱାରା ଆମେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଲେ, ଯେମିତିକି ଆପଣଙ୍କର ଦେଖିବେ କି କାଙ୍କଡ଼ଟି ହୋଇଥିବ କାଙ୍କଡ଼ କେତେବେଳେ ପାଚି ଯାଉଛି ବା ବହୁତ ରୋଗ ପୋକ ଦ୍ୱାରା ମଧ୍ୟ ଆକ୍ରାନ୍ତିତ ହେଉଛି, ଏବଂ ଯେହେତୁ ବର୍ଷା ଦିନରେ କରୁଛନ୍ତି ସେଠାରେ ଆପଣଙ୍କର ଯେଉଁ କାଙ୍କଡ଼ର ଫଳ ହେଉ ବା ପତ୍ର ହେଉ ସେଇଆ କ'ଣ କରିବ ନା ଆପଣଙ୍କର ଜଳ ସଂସ୍ପର୍ଶରେ ଆସିକିନା ପଚିଯାଇଥାଏ, ତ ଏହାଦ୍ୱାରା ଗଛଟି ବହୁତ ଭାବରେ ରୋଗାକ୍ରାନ୍ତ ହୋଇଥାଏ ବା ମରିଯାଇଥାଏ ଗଛଟି। ତ ଆପଣ ଯଦି ରଞ୍ଜା ସିଷ୍ଟମ ଯଦି ଆପଣାଇଛନ୍ତି, ରଞ୍ଜା ସିଷ୍ଟମ ଯେଉଁ ଆପଣାଇବେ ସାଧାରଣତଃ ଆପଣଙ୍କର ଗଛଟି ଯେତେବେଳେ 30 ଦିନର ହୋଇଯାଉଛି ସେଇ ଟାଇମ୍ରେ ଆପଣ କ'ଣ କରିବେ ନା ତା'ର ଜାଲି ସାହାଯ୍ୟରେ ଆପଣ ତାକୁ ରଞ୍ଜା ଦେଇକିନା ବା ଭାଡ଼ି ଦେଇକିନା ଉପରକୁ ଉଠାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ତା ଭିତରେ ଚଲାବୁଲା କରିବା ପାଇଁ ସୁବିଧା ହେବ, ପ୍ଲସ୍ ଆପଣ ଖତ ସାର ମଧ୍ୟ ଠିକ୍ ଭାବରେ ପରିଚାଳନା କରିପାରିବେ, ଏବଂ କାଙ୍କଡ଼କୁ ମଧ୍ୟ ଠିକ୍ ଟାଇମ୍ରେ ତୋଳି ମଧ୍ୟ ପାରିବେ। କାଙ୍କଡ଼ ସାଧାରଣତଃ ଆମର ଅମଳ ହେବାକୁ ସାଧାରଣତଃ 5-6 ମାସ ପର୍ଯ୍ୟନ୍ତ ଟିକିଏ ଟାଇମ୍ ଲାଗିଯାଇଥାଏ। ତ 5-6 ମାସ ହୋଇଗଲା ପରେ ଆପଣଙ୍କର ଯେହେତୁ ଆସାମୀ କାଙ୍କଡ଼ ଯଦି ଆପଣ ଚାଷ କରୁଛନ୍ତି ତାହେଲେ ଆପଣଙ୍କର ସେଇଟା 60-70 କ୍ୱିଣ୍ଟାଲ୍ ପର୍ଯ୍ୟନ୍ତ ଏକର ପିଛା ଅମଳ ମିଳିଥାଏ, ଯଦି ଦେଶୀ କାଙ୍କଡ଼ ଚାଷ କରୁଛନ୍ତି ତାହେଲେ ସେଇଟା 50-60 କ୍ୱିଣ୍ଟାଲ୍ ପର୍ଯ୍ୟନ୍ତ ଅମଳ ମିଳିଥାଏ। ଆମର CTCRI ଯେଉଁ ଅଛି ସେଣ୍ଟ୍ରାଲ୍ ଟ୍ୟୁବର୍ କ୍ରପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଆପଣ ସେଇଠୁ ମଧ୍ୟ କନ୍ଦ ସିଲେକ୍ସନ୍ କରିପାରିବେ, କାରଣ ସେଇଠି ତାଙ୍କର ଭଲ କନ୍ଦ ଆଭେଲେବୁଲ୍ ହୁଏ। ଏହିସବୁ ଯେଉଁ କୁହାହେଲା ଆପଣଙ୍କୁ ଏଇ ଯେଉଁ କିସମ ଏବଂ କିଭଳି ଭାବରେ ଭଲ କିସମ ଚୟନ କରିବେ ଏବଂ କିଭଳି ଭଲ ଖତ ସାର ଦେଇକିନା ଆପଣ ଗୋଟେ ଗଛଟିକୁ ସୁଚାରୁ ରୂପେ ପରିଚାଳନା କଲେ ଆପଣ ନିହାତି ଭାବରେ ଏଇ ଯେଉଁ ବର୍ଷା ଦିନିଆ କାଙ୍କଡ଼ ଚାଷ କରିକିନା କାଙ୍କଡ଼ ଚାଷରୁ ମଧ୍ୟ ଭଲ ଅମଳ ପାଇପାରିବେ, କାରଣ ଆଜିକାଲି ଦେଖିବେ କି ବଜାରରେ ଆପଣଙ୍କର କାଙ୍କଡ଼ ମୂଲ୍ୟ ରହିଛି 50-60 ଟଙ୍କା।
ଟଙ୍କା ଏଇଟା ହେଉଛି ପ୍ରକୃଷ ସମୟ ଏବେ ଯଦି ଆପଣ କାଙ୍କଡ଼ ଲଗାଉଛନ୍ତି ତାହେଲେ ଆପଣଙ୍କର ଶୀତ ଦିନ ଆଡ଼କୁ ନିହାତି ଭାବରେ କାଙ୍କଡ଼ ଅମଳ ପାଇଁ ହୋଇଯାଇଥିବ ଏବଂ ସେଇ ଟାଇମ୍ରେ ମଧ୍ୟ କାଙ୍କଡ଼ ଆପଣ 60-80 ଟଙ୍କା କେଜି ପିଛା ବିକ୍ରି କରିପାରିବେ ଏବଂ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ଗାଲୁପଡ଼ା ଗ୍ରାମର ଚାଷୀ ମାନସ କୁମାର ପ୍ରଧାନ ସେ ନଳିତା ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ବର୍ତ୍ତମାନ ଆମ ପରିପ୍ରେକ୍ଷୀରେ ଆମେ ଯଦି ଦେଖିଲେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ତେଣୁ ବିଭିନ୍ନ ପ୍ରକାର ରୋଗ ପୋକ ପ୍ରଥମେ ଦେଖିବା ଆମେ ଗୋଟେ କାଣ୍ଡ ପଚା ରୋଗ ଯେଉଁଟାକି ଝୋଟର ମାରାତ୍ମକ ରୋଗ ତାକୁ ଷ୍ଟେମ୍ ରଟ୍ ବୋଲି କହିଥାଉ ଏହା ଏକ ଫିମ୍ପି ଜନିତ ରୋଗ ଏହା ଆମର ଆରମ୍ଭ ହେବ ମଞ୍ଜି ଲଗାଉଛେ ତେଣୁ ମଞ୍ଜି ଯେତେବେଳେ ଗଜା ହେଉଛି ତାପରଠୁ ଆରମ୍ଭ କରିକି ଫସଲ ଅମଳ ପର୍ଯ୍ୟନ୍ତ ଏହି ରୋଗଟି ବ୍ୟାପିକି ରହିଥାଏ ଏବଂ ବିଭିନ୍ନ ପ୍ରକାର ସିମ୍ପଟମ୍ ବା ଲକ୍ଷଣ ଦେଖାଇଥାଏ ବିଭିନ୍ନ ପ୍ରକାର ଷ୍ଟେଜ୍ରେ। ତା'ପରେ ଆମେ କାଣ୍ଡ ପଚା ରୋଗକୁ ଦେଖିବା ପ୍ରାଥମିକ ଅବସ୍ଥାରେ ଦେଖିବେ ସିଲ୍ଡିଂ ବ୍ଲାଇଟ୍ ହେବ ବା ଆମର ଯେଉଁ ଚାରା ଗଛ ସେସବୁ ପୋଡ଼ିଗଲା ବାଗିଆ ଦେଖାଯିବ କିମ୍ବା ତା'ର ଦେଖିବେ ଯେଉଁ ଆମର ଯେଉଁ ପତ୍ର ସବୁ ଯେମିତି ଶୁଖିଗଲା ବା ଜଳିଗଲା ବାଗିଆ ଦେଖାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଜାଣିବା ଏଇଟା ହେଉଛି ଆମର ଗୋଟେ କାଣ୍ଡ ପଚା ରୋଗର ଲକ୍ଷଣ। ତା'ପରେ ଦେଖିବେ ଆସ୍ତେ ଆସ୍ତେ ଏଇ ଯେଉଁ ପତ୍ରରେ ଗଛ ଯେତେବେଳେ ଆମର ହେଇଯିବ 30-35 ଦିନ ପତ୍ରରେ ସବୁ ଦେଖାଯିବ ଛୋଟ ଛୋଟ ଦାଗ ଦେଖା କ୍ରମଶଃ ଏଇ ଯେଉଁ ଦାଗ ଗୁଡ଼ାକ ଟିକିଏ ବଡ଼ ବଡ଼ ହେଇଯିବେ ଏବଂ ଏହା ଡେମ୍ଫୋ ଦ୍ୱାରା ବା ପେଟିଓଲ ଦ୍ୱାରା ଆମର କାଣ୍ଡ ଭିତରକୁ ପ୍ରବେଶ କରିବେ ଏବଂ କାଣ୍ଡରେ ଆସ୍ତେ ଆସ୍ତେ ଦେଖିବେ ଗୋଟେ ଗୋଟେ ଛୋଟ ଛୋଟ କଳା ଦାଗ ଦେଖାଯିବ ଏବଂ କଳା ଦାଗ ସବୁ ଆସ୍ତେ ଆସ୍ତେ ମିଶିକିରି ବଡ଼ ବଡ଼ କଳା ଦାଗ ହେବ ଏବଂ କିଛି ସମୟ ପରେ କିଛି ଦିନ ପରେ ଆମେ ଦେଖିବା ଯେ ଏଇ ଯେଉଁ ଗଛ ଗୁଡ଼ାକ ସବୁ ପତ୍ର ଝଡ଼ା ଦେଇଦେବ ଏବଂ କେବଳ ଗୋଟେ ଗୋଟେ ଡାଙ୍ଗ ବାଗିଆ ଗଛ ଥିବ ଯାହାଦେହରେ ପତ୍ର ନଥିବ ଏବଂ ବେଳେବେଳେ ସେ ଗଛଟା ପୁରା ମଧ୍ୟ କଳା ପଡ଼ିଯାଇଥିବ ବେଳେବେଳେ ଗୋଟେ ଜାଗାରୁ ସେଇ ଯେଉଁ କାଣ୍ଡ ପଚିଥିବା ଜାଗାରୁ ମଧ୍ୟ ଗଛଟା ଆମର ଭାଙ୍ଗିଯିବ। ତେଣୁ ଏହିସବୁ ଜାତୀୟ ଆମେ ଦେଖିବା ଲକ୍ଷଣ ଦେଖିବା। ତା ଛଡ଼ା ଆମେ ଦେଖିବା ଚେର ପଚା ରୋଗ ମଧ୍ୟ ଦେଖାହେଉଛି ଏଇ ଯେଉଁ କାଣ୍ଡ ପଚା ରୋଗ ତା'ର ମଧ୍ୟ ଆଉ ଗୋଟେ ଲକ୍ଷଣ ହେଉଛି ଚେର ପଚା। ଆମେ ଦେଖିବା ଚେରଟା ମଧ୍ୟ ଯଦି ଓପାଡ଼ିକି ଦେଖିବା ଚେରଟା ପୁରା ପଚିଯାଇଥିବ ଏବଂ ଚେର ପଚିଗଲେ ଗଛ ସମ୍ପୂର୍ଣ୍ଣ ଭାବରେ ଝାଉଁଳିକିରି ଆମର ଶୁଖିଯିବ। ତେଣୁ ଏଇ ଯେଉଁ ଯଦି ଆମେ କାଣ୍ଡ ପଚା ରୋଗ ଦେଖୁଛି ଯାହାକି ଆମେ ଦେଖୁଛେ 40-50% ମଧ୍ୟ ଭାଗ ଫସଲକୁ ନଷ୍ଟ କରୁଛି ବେଳେବେଳେ ଆମେ ଚାଷୀଙ୍କ କ୍ଷେତ୍ରରେ ଆମେ ଦେଖୁଛେ। ତେଣୁ ଆମେ ଏଇ ଯେଉଁ କାଣ୍ଡ ପଚା ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ତେଣୁ ଲଗାଇଲା ବେଳେ ଆମେ କାର୍ବନଡିଜିମ୍ ଔଷଧ ହେଉ ଆମେ ଦେଖୁଛେ ଟେବୁକୋନାଜଲ ଆମେ ପରୀକ୍ଷା କରି ଦେଖୁଛେ ଯେ ଟେବୁକୋନାଜଲ ଯେଉଁ ଔଷଧ ମିଳୁଛି ନୂତନ ପିଢ଼ିର ଆମର ଗୋଟେ ଫିମ୍ପିନାଶକ ଔଷଧ ତାକୁ ଯଦି ଆମେ 1 କେଜି ମଞ୍ଜିରେ ଆମେ ଯଦି 1.5 ଗ୍ରାମ ଔଷଧ ମିଶାଇକିରି ଯଦି ମଞ୍ଜି ବୁଣିବା ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ କାଣ୍ଡ ପଚା ରୋଗ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଆମେ କାର୍ବନଡିଜିମ୍ ଔଷଧ ବା ବାବିଷ୍ଟିନ୍ ଔଷଧ ମଧ୍ୟ ବ୍ୟବହାର କରିପାରିବା ତାକୁ 1 କେଜିରେ 2 ଗ୍ରାମ ହିସାବରେ ମିଶାଇକିରି ଆମର ବିଶୋଧନ ମଧ୍ୟ ମଞ୍ଜି କରିହେବ। ତା ଛଡ଼ା ମଧ୍ୟ ଆମେ ଜୈବିକ ଉପାୟରେ ଟ୍ରାଇକୋଡର୍ମା ଭିରିଡ଼ି ଯେଉଁଟା ରହିଲା ଟ୍ରାଇକୋଡର୍ମା ଭିରିଡ଼ି ଯେଉଁ ଆମର ଜୈବ ଫିମ୍ପିନାଶକ ରହୁଛି ତାକୁ ମଧ୍ୟ ମଞ୍ଜି ବିଶୋଧନ କରିପାରିବା 1 କେଜିରେ 4 ଗ୍ରାମ ହିସାବରେ ମଞ୍ଜି ବିଶୋଧନ କରିପାରିବା ଏବଂ ତାକୁ ମଧ୍ୟ ଖତରେ ମିଶାଇକିରି ଆମେ ପ୍ରୟୋଗ କରିପାରିବା ଯେତେବେଳେ ଆମେ ଲଗାଉଛେ ମଞ୍ଜି। ତା ଛଡ଼ା ଆମେ ଜାଣିଛେ ଯେହେତୁ ନଳିତା ଗୋଟେ ଯେତେବେଳେ ବଢ଼ିଯିବ ସେତେବେଳେ ଆଉ ବହୁତ ବଢ଼ିଯିବ ବା ଆମେ 45-50 ଦିନ ପରେ ଆଉ ସ୍ପ୍ରେ କରିବା ତା ଭିତରେ ପଶିକି ସମ୍ଭବ ହୋଇନଥାଏ ତେଣୁ ଆମେ ପ୍ରୋଟେକ୍ଟିଭ୍ ସ୍ପ୍ରେ ହିସାବରେ ଆମେ ଗୋଟେ 45 ଦିନ ବେଳକୁ ଆଉ ଗୋଟେ ଯଦି ସ୍ପ୍ରେ ଦେଇଦେବା ବା ଗୋଟେ ଥର ଯଦି ସିଞ୍ଚନ କରିଦେବା ଏ ଟେବୁକୋନାଜଲ ଔଷଧ ତାକୁ ଆମେ 1.5 ଗ୍ରାମ ହିସାବରେ ପାଣିରେ ମିଶାଇକି ତାକୁ ଯଦି ଭଲ ଭାବରେ ସିଞ୍ଚନ କରିବା କିମ୍ବା କାର୍ବନଡିଜିମ୍ ଔଷଧ ତାକୁ ମଧ୍ୟ ଯଦି ଆମେ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଗଛକୁ ସିଞ୍ଚନ କରିବା ତାହେଲେ ନିଶ୍ଚିତ ଭାବରେ କାଣ୍ଡ ପଚା ରୋଗକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ରହିଲା ଏଇଟା ହେଲା କାଣ୍ଡ ପଚା ରୋଗ। ତା ଛଡ଼ା ଆମେ ଦେଖିବା ପୋକ ହିସାବରେ ଆମେ ଦେଖିବା ବର୍ତ୍ତମାନ ଝୋଟରେ
ବିଭିନ୍ନ ପ୍ରକାର ପୋକ ରହୁଛି। ଆମେ ପ୍ରାଥମିକ ଅବସ୍ଥାରେ ଯେଉଁ ଦେଖୁଛେ ବର୍ତ୍ତମାନ ପତ୍ରରେ ସବୁ କଣା କଣା କରିଦେଉଛି, ଆମେ ସବୁ ଦେଖୁଛେ ବିଭିନ୍ନ ପ୍ରକାର ଆମର ରହୁଛି ୟେଲୋ ମାଇଟ୍ ବା ଯେଉଁଟାକ ଅଷ୍ଟପଦୀ ପୋକ ଦେଖୁଛେ, ପତ୍ର ଗୁଡ଼ା ସବୁ ମୋଡ଼ି ମୋଡ଼ି ହେଇଯାଉଛି, ଯେମିତି ଡଙ୍ଗା ଯେମିତି ଦେଖାଯାଏ ପତ୍ର ଗୁଡ଼ା ସେମିତି ସେଫ୍ ହେଇଯାଉଛି। ତେଣୁ ତା ଛଡ଼ା ଆମର କାଣ୍ଡ ଘୁଣି ପୋକ ମଧ୍ୟ ଦେଖାହେଉଛି, ଷ୍ଟେମ୍ ୱିଭିଲ୍ ଦେଖାହେଉଛି, ଘୋଡ଼ା ପୋକ ବା ସେମିଲୁପର ମଧ୍ୟ ଦେଖାହେଉଛି, ଯେଉଁ ପତ୍ରକୁ କଣା କରିକିରି ସବୁ ଖାଇଯିବେ। ତେଣୁ ବିଭିନ୍ନ ପ୍ରକାର ଆମର ପୋକ ସମସ୍ୟା ଦେଖାହେଉଛି। ଯଦି କାଣ୍ଡ ଘୁଣି ପୋକ ଦେଖିବେ ସେଇଟା ଠିକ୍ ଆମର ଯେଉଁ କାଣ୍ଡର ଯେଉଁଠି ଆମର ଅଛି ଗଣ୍ଠି ସେଇ ଜାଗାରେ ଫୁଟେଇ ଫୁଟେଇ ଦେବେ ଏବଂ ସେଇ ଜାଗାଟା ଫୁଲିଯିବ। ସେଇ ଜାଗାରେ ମଧ୍ୟ ଆପଣ ଯେତେବେଳେ ଦେଖିବେ ଗଛଟା ମଧ୍ୟ ସେଇ ଜାଗାରେ ଭାଙ୍ଗିଯିବ। ଏବଂ ଆମର ଯେଉଁ ରହିଲା ସେମିଲୁପର ବା ଯେଉଁଟା ଆମର ହେଲା ଘୋଡ଼ା ପୋକ, ସେ ପତ୍ର ଗୁଡ଼ାକ ସବୁ ଖାଇଯିବେ। ଆହୁରି ମଧ୍ୟ ଦେଖିବେ ବିହାରୀ ହିଆରି ସମ୍ବଳ ଆମର ରହନ୍ତି, ଯେଉଁଟାକୁ ଆମର ବିହାରୀ ହିଆରି କାଟରପିଲର ରହୁଛନ୍ତି, ସେଇଟା ମଧ୍ୟ ବେଳେବେଳେ ସ୍ପୋରାଡ଼ିକ ହିସାବରେ ବା ବେଳେବେଳେ ସମୟ ସମୟ ସେଇଟା ଗୋଟେ ଗୋଟେ ଋତୁରେ ଆମର ଦେଖାଯାଆନ୍ତି ଗୋଟେ ଗୋଟେ ସିଜିନ୍ରେ। ତେଣୁ ଏହିସବୁ ଯେଉଁ ରହିଲା ଆମେ ୟାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଲିମ୍ବ ତେଲ ପ୍ରାଥମିକ ଅବସ୍ଥାରେ ସିଞ୍ଚନ କରିବାକୁ ପଡ଼ିବ। ଏକ ଲିଟର ପାଣିରେ 5 ମିଲି ତା ଦେହରେ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକି ଭଲ ଭାବରେ ସିଞ୍ଚନ କରିବେ। ତା ଛଡ଼ା ଆମର ଯଦି ଅଷ୍ଟପଦୀ ପୋକ ହେଉଛନ୍ତି ନା ଯେଉଁ ୟେଲୋ ମାଇଟ୍ ବା ନାଲି ଯେଉଁ ଆମର ଯେଉଁ ହଳଦିଆ ଅଷ୍ଟପଦୀ ପୋକ ଯେଉଁଟା ହେଉଛନ୍ତି ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ ସ୍ପାଇରୋମେସିଫେନ୍ ଗୋଟେ ଭଲ ଔଷଧ ମିଳୁଛି, ଯାହାକୁ ଆମେ 1 ଲିଟର ପାଣିରେ ଆମେ 0.2 ଗ୍ରାମ ହିସାବରେ ପାଣିରେ ମିଶାଇକିରି 1 ଲିଟର ପାଣିରେ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା ଏ ଅଷ୍ଟପଦୀ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯଦି ଦେଖୁଛେ ଯେଉଁ ଘୋଡ଼ା ପୋକ କିମ୍ବା ୱିଭିଲ୍ ଏଗୁଡ଼ା ସବୁ ହେଉଛି କିମ୍ବା ବିହାରୀ ହିଆରି କାଟରପିଲର ହେଉଛି ବା ଯେଉଁ ସମ୍ବଳୁଆ ହେଉଛି ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ପ୍ରୋଫେନୋଫସ୍ ସାଇପରମେଥ୍ରିନ୍ ଜାତୀୟ ବିଷ ହେଉଛି ତାକୁ ଆମେ 1 ଲିଟର ପାଣି 2 ମିଲି ହିସାବରେ ମିଶାଇକିରି ଯଦି ଭଲ ଭାବରେ ସିଞ୍ଚନ କରିବା ତାହେଲେ ଠିକ୍ ଭାବରେ ନିୟନ୍ତ୍ରଣ ହେବ ପୋକ ଆଉ ରୋଗ। ଜିନିଷ ଆମେ ଯେଉଁ ଅଲିଟ୍ରିୟସ୍ ଲଗାଉଛେ ବା ମିଠା ନଳିତା ଲଗାଉଛେ ସେ ସାଧାରଣତଃ ପାଣି ସହନ କରିପାରେନି, ତେଣୁ ପାଣି ବର୍ଷା ଦିନେ ଯଦି ଜମି ରହିବ ତାକୁ ଡ୍ରେନେଜ୍ ଫାସିଲିଟି କରିବା ଦରକାର, ଯେମିତି ଗଛ ମୂଳରେ ପାଣି ନ ଜମା ରହେ, ଯାହା ଯଦି ପାଣି ରହିବ ମଧ୍ୟ ଆମର ପଚା ରୋଗ ବଢ଼ିଯିବ। ତେଣୁ ପାଣି ଯେମିତି ନ ରହେ ସେ ବିଷୟରେ ଟିକେ ଚାଷୀମାନେ ସଚେତନ ହେବା ଦରକାର। ତେଣୁ ଏହିପରି ଭାବରେ ଆମେ ଯଦି ସମନ୍ୱିତ ଉପାୟରେ ଯଦି ଝୋଟରେ ଆମେ ରୋଗ ପୋକ ପରିଚାଳନା କରିବା ଏବଂ ଆମର ଯେଉଁ ଝୋଟ ଗବେଷଣା କେନ୍ଦ୍ର ଅଛି ଆମର ଯେଉଁ କେନ୍ଦ୍ରାପଡ଼ାରେ ତାଙ୍କର ବୈଜ୍ଞାନିକମାନଙ୍କ ସାଙ୍ଗରେ ମଧ୍ୟ ମଝିରେ ମଝିରେ ପରାମର୍ଶ କରିବା, ନିଶ୍ଚିନ୍ତ ଭାବରେ ଆମେ ଭଲ ଝୋଟ ଚାଷ କରିପାରିବା ଏବଂ ଅମଳ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଚାଷୀମାନେ ଲାଭବାନ ହୋଇପାରିବେ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4:00 to 5:00 ଆଉ ନମ୍ବର ହେଲା 1800-419-2155। ଆପଣଙ୍କ ଚାଷ ସମସ୍ୟା ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା ନ୍ୟୁଜ୍ 18 ଓଡ଼ିଆ SP3 ବିଲ୍ଡିଂ ରାମଜୀ ଫିଲ୍ମ ସିଟି ହାଇଦ୍ରାବାଦ 501512। ଆମର ଇମେଲ୍ ଠିକଣା ହେଉଛି p18annadataoriya@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।